ବାବୁ ବାବୁ ଆଜି ତମ ଗୋଟେ ଜିନିଷ ଗୋଟେ ଆଜି ଆସିଛି କିଣା ହେଇକିରି। ବାବୁ ମୋ ବାପା ଆଜି କେତେ ଜିନିଷ ଆଜି ଆସିଛି ଆଜି। ବାବୁ ତମ କଣ୍ଢେଇ ନିଅ। ଟେଡି ବୟ ମୋ ବାବୁ ପାଇଁ ଆଜି ଗୋଟେ କଣ୍ଢେଇ ଆସିଛି। ବାବା କାହାର ଇଏ? ବାବା ବାବା ଇଏ କାହାର? ବାବା ପସନ୍ଦ ଆସୁନି? ତାହେଲେ ଏଇଟା ଆସିଛି ଗୋଟେ ଏଇଟା ବକ୍ସ କିଣା ହେଇ ଆସିଛି ମୋ ବାବା ପାଇଁ। ବାବୁ ବାବୁ ହେଇଟି ଓ ପଡିଗଲା ପଡିଗଲା। ଇଏ କାହାର? ମୋ ପୁଅ ସେଥିରେ ଖେଳିବ। ବାବୁ ନିଅ। ଏ କିଏ ଇଏ? ବାବୁ ଆମର ବୁଲିଲେ ଖେଳିବା ପାଇଁ। ଆଉ ଗୋଟେ ଚୋରଣୀ ଏଠି ଦେଖ ଏଇଠି ଲୁଚିକିରି ଏଠି କ୍ଷୀରି ଖାଉଛି। ଏଇଟା ଦେଖ ଲୁଚିକିରି କ୍ଷୀରି ଖାଉଛି ଲୁଚିକିରି। ଏଇଟା ଚୋରଣୀ ଆମର ଲୁଚିକି ଆଜି କ୍ଷୀରି ଖାଉଛି। ଦେଖନ୍ତୁ କେମିତି ଜିନିଷ ଗୁରା କେମିତି ଅଡୁଆ ଅଡୁଆ କରି ପକେଇଛି। ମୁଁ ପକେଇନି ତମେ ପକେଇଛ। କେବେ ଆଉ ସେ ଭାଙ୍ଗିବନି ଦେଖ। ମୋ ବାବୁ ଏଠି ଖେଳୁଛି। ବାବା ବାବା ବୁଲିଯିବ। ମୋ ବାବା ଏବେ ଦୋକାନ ଗଲା ମାନେ କାନ୍ଦିବେ। ଓ ବାବୁ ଏ କଣ୍ଢେଇଟା ମୋର। ବାବୁ ବାବୁ ଏ କଣ୍ଢେଇଟା ମୋର। ବାବୁ ଏ କଣ୍ଢେଇ ମୋର ନା? ଏ କଣ୍ଢେଇଟା ମୋର। ମୋର ବାବୁ ଗ ନାଇଁ ମୁଁ ଖାଇବି। ସବୁ କ୍ଷୀରି ଆଜି ତମ ମାମା ଖାଇଗଲେ। ବାବୁ ବାବୁ ଟିକେ ହସିଲ। ବାବୁ ଆଜି ରାଗି ଯାଇଛନ୍ତି। ହଁ କଣ? ସେଥିପାଇଁ ପିଲାଟି ସବୁବେଳେ ପାଟିରେ ହାତ ପୁରଉଛି। ଜମା ବି କାହା କଥା ମାନୁନି। ବାବୁ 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 ମାମା ସବୁ କ୍ଷୀରି ଖାଇଥିଲେ। ପ୍ୟାଣ୍ଟ ବି ଜମା ପିନ୍ଧୁନି ପିନ୍ଧିଲା ମାନେ ଖାଲି ଏକ କରିଦଉଛି।